ଆଜି ସକାଳୁ ସକାଳୁ ମୋର ସାଙ୍ଗ ରାଜା କହିଲା ମୋତେ କରିବେ ଅଣ୍ଡା ଭଜା। ଆପଣମାନେ ତ ଜାଣିଥିବେ ପଖାଳ ଭାତ ସହିତ ଅଣ୍ଡା ଭଜା ଖାଇବାକୁ ଲାଗେ ବହୁତ ମଜା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟିଏ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଅଣ୍ଡାକୁ ରାଜା ଫଟେଇ ଦେଲା। ମୁଁ ଏଥିରେ ହଳଦୀ, ଲୁଣ, କଞ୍ଚାଲଙ୍କା, ପିଆଜ ଦେଇକି ଘିରି ଘିରି କରି ଘାଣ୍ଟି ଦେଲି। ତେଲରେ ଭୃଷୁଙ୍ଗା ପତ୍ର, ପଞ୍ଚଫୁଟଣ, ଛେଞ୍ଚା ରସୁଣ, ଶୁଖିଲା ଲଙ୍କା ଦେଇକି ଭେଣ୍ଡିକୁ ଢାଳି ଦେଲି। ଏବେ ଭେଣ୍ଡି ଭଜା ହେଇଗଲା ପରେ ଏଥିରେ ମୁଁ ଗଡ଼େଇଥିବା ଅଣ୍ଡାକୁ ଢାଳି ଦେଲି। ତାପରେ ତାକୁ ବି ଘିରି ଘିରି କରି ଘାଣ୍ଟି ଦେଲି। କିଛି ସମୟ ଘାଣ୍ଟିଲା ପରେ ରେଡ଼ି ହେଇଗଲା ମୋର ଭେଣ୍ଡି ଅଣ୍ଡା ଭଜା। ଦେଖନ୍ତୁ କେତେ ସ୍ୱାଦିଷ୍ଟ ୟାମି ୟାମି ଦେଖାଯାଉଛି। ଏବେ ଏପଟେ ଦେଖନ୍ତୁ ରାଜା ଖାଉଛି ଅଣ୍ଡା ଭଜା। ଅଣ୍ଡା ଭଜା ତ ବହୁତ ଟେଷ୍ଟି ଲାଗୁଛି ଆଉ।